ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ଜାଣିଥିବେ ଅନୁଭବ ଲଣ୍ଡନରେ ତାଙ୍କ ନୂଆ ମୁଭି ଲଭ୍ ଇନ୍ ଲଣ୍ଡନର ସୁଟିଂରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏହାରି ଭିତରେ ଘଟିଯାଇଛି ଗୋଟିଏ ଘଟଣା। ସେଠାରେ ଅନୁଭବଙ୍କର ଲଣ୍ଡନରେ ତାଙ୍କର ହ୍ୟାଣ୍ଡବ୍ୟାଗ୍ଟି ଚୋରି ହୋଇଯାଇଛି। ଏ ନେଇ ସେ ସେଠାକାର ପୋଲିସରେ କମ୍ପ୍ଲେନ୍ କରିଛନ୍ତି। ଏ ନେଇ କ'ଣ କହୁଛନ୍ତି ଅନୁଭବ ଦେଖନ୍ତୁ ଏଇ ଭିଡ଼ିଓରେ। ଗୋଟେ ଇଣ୍ଟରେଷ୍ଟିଂ ଘଟଣା ଘଟିଛି ଏଠି। 3-4 ଦିନ ତଳେ ଗୋଟେ ହ୍ୟାଣ୍ଡ ବ୍ୟାଗେଜ୍ ମୋର ସୁଟିଂ ଲୋକେସନ୍ରୁ ଚୋରି ହେଇଗଲା। ସୁଜି ପାଖରେ ଥିଲା, ସେ ବିଚାରା ବହୁତ ଦାୟିତ୍ୱ ନେଇକି ସମ୍ଭାଳିକି ରଖିଥିଲା ସବୁ ଜିନିଷକୁ, ବଟ୍ ଚୋରି ହେଇଗଲା। ଆଣ୍ଡ ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା। वी हैव फाइल्ड पुलिस कंप्लेंट हियर। डोंट नो वेदर जिनस मिलिबो कि न मिलिबो। एंड से दिन बेचारा सुजी मु एंटायर यूनिट समस्त मूड ऑफ हो जाता बहुत। बट काम जो थाए मनीष से काम छड़ा किसी ना, काम ही सबकि वर्क इज वर्शिप। एंड काम को जदि से सम्मान आम नदबा ताले it doesn't make any sense coming out so far and shooting and not focusing on your work. That's really very wrong. And